ନମସ୍କାର, ପ୍ରଗତି ଓଡ଼ିଶାରେ ଆପଣଙ୍କର ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ପଞ୍ଚାୟତ ଅନ୍ତର୍ଗତ ଅନଙ୍ଗପୁର ଗ୍ରାମରୁ ଏକ ସୁନ୍ଦର ଓ ପବିତ୍ର ଖବର। ପ୍ରାୟ 24 ବର୍ଷ ପୂର୍ବରୁ ଏଠାର କିଛି ଯୁବକ ଓ ବୃଦ୍ଧମାନେ ଏକତ୍ରିତ ହୋଇ ଭକ୍ତି ଓ ସମର୍ପଣର ସହିତ ଗଠନ କରିଥିଲେ ଓମ୍ ବ୍ରହ୍ମେଶ୍ୱର ବୋଲବମ୍ ସଂଘ। ଏହି ସଂଘର ପ୍ରମୁଖ ଉଦ୍ଦେଶ୍ୟ ଥିଲା ପ୍ରତିବର୍ଷ ଶ୍ରାବଣ ମାସରେ ଭୋଳେନାଥଙ୍କୁ ଜଳାଭିଷେକ ପାଇଁ ପଦଯାତ୍ରା କରିବା, ଭକ୍ତିଗୀତ ଗାଇବା ଓ ଗାଁରେ ଧାର୍ମିକ ପରିବେଶ ସୃଷ୍ଟି କରିବା। ସଂଘ ଏହି ବର୍ଷ ଆସିକା ଋଷିକଲ୍ୟା ନଦୀରେ ଜଳାଭିଷେକ କରି ଲାଡ଼ିଗାଁ ଓମ୍ ବ୍ରହ୍ମେଶ୍ୱର ମନ୍ଦିରରେ ଜଳ ଅର୍ପଣ କରିଛନ୍ତି। ସଂଘଟି ଗଠନ ସମୟରେ ସେମାନେ ଏକ ବିଶେଷ ବୋର୍ଡ ତିଆରି କରିଥିଲେ, ଯାହା ସଂଘର ନାମ ଓମ୍ ବ୍ରହ୍ମେଶ୍ୱର ବୋଲବମ୍ ସଂଘ ସୁନ୍ଦର ଭାବରେ ଲେଖାଯାଇଥିଲା। ଏହି ବୋର୍ଡଟି ସେମାନଙ୍କ ପାଇଁ କେବଳ ପରିଚୟ ସାଧନ ନୁହେଁ, ଏହା ହେଉଛି ସ୍ମୃତି, ପରମ୍ପରା ଓ ଗର୍ବର ପ୍ରତୀକ। ଆଜି 24 ବର୍ଷ ପରେ ମଧ୍ୟ ସେହି ବୋର୍ଡଟି ସାଇତି ରଖାଯାଇଛି, ଯାହାକୁ ଦେଖିଲେ ଗ୍ରାମବାସୀ ସେହି ପ୍ରଥମ ବୋଲବମ୍ ଯାତ୍ରାର ସ୍ମୃତିକୁ ମନେ ପକାନ୍ତି। ବୋଲବମ୍ ଯାତ୍ରା ସମୟରେ ଅନଙ୍ଗପୁର ଗ୍ରାମର ପରିବେଶ ଅନ୍ୟ ରକମ ହୋଇଥାଏ। ରାସ୍ତାରେ ଗର୍ଜନ୍ତି ବୋଲ ବମ୍, ହର ହର ବମ୍ ମହାଦେବ। ରାସ୍ତାରେ କୁହନ୍ତି ବୋଲ ବମ୍, ହର ହର ମହାଦେବ ର ନାରା। କାନ୍ଧରେ କାମ୍ବା, ମାଥାରେ ଭୋଳେନାଥଙ୍କ ନାମ ଏବଂ ପାଦରେ ଦୀର୍ଘ ପଦଯାତ୍ରାର ଯାତ୍ରା। ଏହି ସମୟରେ ବୃଦ୍ଧ, ଯୁବକ, ପିଲା ସମସ୍ତେ ଏକତାରେ ବାନ୍ଧିଯାଆନ୍ତି। ସଂଘର ବୃଦ୍ଧ ସଦସ୍ୟମାନଙ୍କ କଥା ମତେ, ଏହି ବୋଲବମ୍ କେବଳ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ଏହା ଆମର ଗାଁର ଆତ୍ମାକୁ ଏକତାରେ ବାନ୍ଧି ରଖେ। ସେମାନଙ୍କ କହିବା କଥା, ବୋର୍ଡଟି ଆମ ପାଇଁ ପବିତ୍ର ସ୍ମୃତି, ଯାହା ଆମକୁ ପ୍ରଥମ ଯାତ୍ରାର କଷ୍ଟ, ଖୁସି ଓ ଭକ୍ତିକୁ ସ୍ମରଣ କରାଏ। ଆଜି 24 ବର୍ଷର ପରମ୍ପରାକୁ ଜାରି ରଖି ଓମ୍ ବ୍ରହ୍ମେଶ୍ୱର ବୋଲବମ୍ ସଂଘ କେବଳ ଗାଁରେ ନୁହେଁ, ସମଗ୍ର ଅଞ୍ଚଳରେ ଏକ ପରିଚିତ ନାମ। ଗ୍ରାମବାସୀଙ୍କ ସହଯୋଗ, ଯୁବପିଢ଼ିର ଉତ୍ସାହ ଓ ବୃଦ୍ଧଙ୍କ ଆଶୀର୍ବାଦ ଏ ସଂଘକୁ ଆଗାମୀ ବର୍ଷଗୁଡ଼ିକରେ ଆଉ ଉଚ୍ଚତାରେ ନେଇଯିବ। ପ୍ରଗତି ଓଡ଼ିଶା ପକ୍ଷରୁ ଗଞ୍ଜାମ ଜିଲ୍ଲାର ଅନଙ୍ଗପୁରର ଓମ୍ ବ୍ରହ୍ମେଶ୍ୱର ବୋଲବମ୍ ସଂଘକୁ ଆମର ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନଙ୍ଗପୁର ଗ୍ରାମବାସୀଙ୍କ ପାଖରେ ଆମ ପ୍ରଗତି ଓଡ଼ିଶା ଆସି ପହଞ୍ଚିଛି। ସେମାନେ କେତେ ବର୍ଷ ଧରି ଏଇ କାଉଡି ଯାତ୍ରା, ବୋଲବମ୍ ଯାତ୍ରାଟିକୁ ପାଳନ କରୁଛନ୍ତି, ତାହା ଆମେ ଜାଣିବା ତାଙ୍କ ମୁହଁରୁ। ଆପଣଙ୍କ ନାଁ କଣ ଆଜ୍ଞା? ମୋ ନାଁ ପି ବାରିକ ରେଡ୍ଡି। ବାରିକ। ଆପଣ ଦୀର୍ଘ କେତେ ଦିନ ଧରି ଏଇ କାଉଡି ଯାତ୍ରା ପାଳନ କରୁଛନ୍ତି? ଆମେ ବର୍ଷ ହେଇଯିବ, 23-24 ବର୍ଷ ହେଇଗଲାଣି। ଜଳ କୋଉଠି ଉଠେଇ କେଉଁ କେଉଁ ମନ୍ଦିରରେ ଆପଣ ଜଳାଭିଷେକ କରୁଛନ୍ତି? ଆସିକା ଋଷିକୁଲ୍ୟାଠୁ ପାଣି ଉଠାଇ ଆମେ ଉଜ୍ଜଳେଶ୍ୱର ଆଉ କାଶୀ ବିଶ୍ୱନାଥ, ବ୍ରହ୍ମେଶ୍ୱର ପାଖରେ ପାଣି ପ୍ରତ୍ୟେକ ବର୍ଷ ଦଉଥାଉ। ସମସ୍ତେ ମା ଭଉଣୀ ସମସ୍ତେ। ସମସ୍ତେ ଏକତ୍ରିତ ହୋଇ ଏକତ୍ରିତ ହୋଇ ପାଳନ କରୁଛନ୍ତି। ହଁ, ଏ ଦୀର୍ଘ 25 ବର୍ଷ ହେଇଯିବ, 23-24 ବର୍ଷ ହେଇଗଲାଣି।